ହେ ଜଗା, ଚକାଚକା ଆଖିରେ ତୋର ପଲକ ପଡୁନି। ତୁ ସବୁ କିଛି ଦେଖୁଛୁ। ତୋର ଅପଲକ ନୟନରେ କି ଦିନ କି ରାତି। ଡୋରି ଲଗାଇ ଡକାଇ ଆଣୁଛୁ କେଉଁ ଦୂର ଦୂରାନ୍ତରୁ। ଭାବ ଲଗାଇ ଦେଇ ବଡ଼ ଦାଣ୍ଡରେ ଗଡ଼ାଇ ଦେଉଛୁ ଭକ୍ତକୁ। 22 ପାହାଚରେ ତୁ ସଭିଙ୍କୁ ତୋଳି ନେଉଛୁ। ତୋର ପତିତ ପାବନ ନେତ ଖୋଲା ଆକାଶରେ ଫରଫର ହୋଇ ଉଡ଼ି ପାପୀଙ୍କୁ ଉଦ୍ଧାର କରୁଛି। ତୋର ଅବଢ଼ା ଡାଲି ଆଉ ଟଙ୍କ ତୋରାଣୀରେ ପେଟ ମନ ଭରି ଯାଉଛି। ତୋର ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲେ ଅପୂର୍ବ ଶାନ୍ତି ମିଳୁଛି। ପାପ ଦୂରେଇ ଯାଉଛି। କିଏ କହିଲା ତୋର ହାତ ନାହିଁ ବୋଲି? କିଏ କହିଲା ତୋର ହାତ ନାହିଁ ବୋଲି ଜଗା? ତୋର ସେହି ସୁନ୍ଦର ହାତରେ ଦାସିଆ ବାଉରି ପାଖରୁ ପରା ନଡ଼ିଆ ନେଇ ଖାଇଛୁ। କିଏ କହିଲା ତୋର ପାଦ ନାହିଁ ବୋଲି? ତୋର ସେହି ସୁନ୍ଦର ପଦ ଯୁଗଳରେ ହଲି ଝୁଲି ପହଣ୍ଡି କରି ଯାଉ ନନ୍ଦିଘୋଷକୁ। କିଏ କହିଲା ତୋର କାନ ନାହିଁ ବୋଲି ଜଗା? ସମୁଦ୍ରର ଗର୍ଜନ ତ କାନରେ ପହଞ୍ଚିବନି, ଆଉ ତୁ ଶାନ୍ତିରେ ଶୋଇବୁ ବୋଲି ମେଘନାଦ ପାଚିରି ତୋଳାଇଲୁ ପରା। କିଏ କହିଲା ତୋର ପଲକ ନାହିଁ? କିଏ କହିଲା ତୋର ପଲକ ନାହିଁ ବୋଲି? ତୁ ପଲକ ପକାଇ ଶୋଇବୁ ବୋଲି ମେଘନାଦ ପାଚେରୀ ତୋଳାଇଲୁ। ତୋର ନାକରେ ସୁନ୍ଦର ନାକଚଣା ଲଗାଇ ଆହୁରି ଦିବ୍ୟ ସୁନ୍ଦର ଲାଗୁରେ। ତୁ ରତ୍ନବେଦୀରେ, ପୁଣି ତୁ ପତିତ ପାବନ ଗୋମଟରେ, ପୁଣି ବଡ଼ଦାଣ୍ଡରେ, ଆଉ କେବେ ନୀଳଚକ୍ରରେ, ତ ପୁଣି ପତିତ ପାବନରେ, ପୁଣି ତୁ ରଥରେ, କେବେ ପଥରେ, କେବେ ଶ୍ରୀଗୁଣ୍ଡିଚାରେ, ଆଉ ଶେଷରେ ଅନ୍ତର୍ଯାମୀ ହୋଇ ଏହି ଅନ୍ତରର ଭାବରେ। ତୋର ଦୟା ହେଲେ ଅନ୍ଧ ଏଠି ଦେଖିପାରେ, ପଙ୍ଗୁ ବିଗିରି ଲଙ୍ଘିପାରେ। ତୋର ବଡ଼ ଦେଉଳକୁ ଆଖି ପୁରେଇ ଦେଖି ତୋତେ ମନ ଭରି ଦେଖିବାର ସୁଯୋଗ ପାଏ। ତୋର କରୁଣା ହେଲା ବୋଲି ଏ ପଦ ଝରି ଆସିଲା ପ୍ରଭୁ। ଅସମ୍ଭବକୁ ସମ୍ଭବ କର, ହେ ଯୁଗ ସମ୍ଭବ।